ପ୍ରଭୁ ଆଜି ଶ୍ରୀମନ୍ଦିରକୁ ଯିବେ। ମୁଁ ଚାଲିଲି ଦର୍ଶନ କରିବା ପାଇଁ। ବଡ଼ ଦାଣ୍ଡରେ ପହଞ୍ଚିଗଲି। ଜଣେ ଝିଅ ଏଠି ବାଉଁଶ ରାଣୀ ଖେଳ ଦେଖାଉଥିଲେ। ଏହି ଖେଳ ଆପଣମାନେ କେବେ ଦେଖିଛନ୍ତି କି? ଟିକେ ମଲେଇ ଖାଇବା ପାଇଁ ଇଚ୍ଛା ହେଲା। ମୋ ଦିଅର ମଲେଇ କିଣିଦେଲେ। ମୋ ପୁଅ, ମୋ ଝିଅ, ମୁଁ ଖୁସିରେ ଖାଇଲୁ। ପ୍ରଭୁଙ୍କ ରଥ ପାଖରେ ସୁନ୍ଦର ଖେଳନା ପଡ଼ିଥିଲା। ରଥ ଉପରେ ଚଢ଼ି ଠାକୁରକୁ ଦର୍ଶନ କରି ଠାକୁରଙ୍କ ପାଖରେ ଭୋଗ ଲଗେଇଲି। ରଥ ଉପରୁ ଶ୍ରୀମନ୍ଦିର ବହୁତ ସୁନ୍ଦର ଲାଗୁଛି। ତଳକୁ ଆସି ଠାକୁରଙ୍କୁ ଦୀପ ଲଗେଇଲି। ଏବେ ଯିବା ଆମେ ଶ୍ରୀମନ୍ଦିର ଭିତରକୁ। ଭିତରେ ପଶୁ ପଶୁ ଦର୍ଶନ କଲି ବଟ ନୃସିଂହ ଠାକୁରଙ୍କୁ। ତାପରେ ଦର୍ଶନ କଲି ଶ୍ରୀ ଜଗନ୍ନାଥଙ୍କ ଦଧିବାବନ ବେଶକୁ। ଶ୍ରୀମନ୍ଦିରର ଚାରିପଟେ ବୁଲିବା ପାଇଁ ଇଚ୍ଛା ହେଲା। ଏଇ ଦେଖନ୍ତୁ, ଶ୍ରୀମନ୍ଦିର କେତେ ସୁନ୍ଦର। ଏବେ ଯିବା ଆମେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ନଥିବାରୁ ମା ଲକ୍ଷ୍ମୀ ମୁହଁ ଫୁଲେଇ ବସିଥିଲେ। ତାପରେ ଦର୍ଶନ କଲି ପାତାଳେଶ୍ୱରଙ୍କୁ। ତାପରେ ଦର୍ଶନ କଲି ଶ୍ରୀ ହନୁମାନଙ୍କୁ। ଅରୁଣ ସ୍ତମ୍ଭକୁ ଧରି ଠାକୁରଙ୍କୁ ସ୍ମରଣ କଲି। ଶ୍ରୀମନ୍ଦିର ଭିତରେ ଠାକୁର ନଥିବାରୁ ମନ୍ଦିର ଖାଲି ଖାଲି ଲାଗୁଥିଲା। ଶ୍ରୀମନ୍ଦିରରୁ ବାହାରୁ ବାହାରୁ ବର୍ଷା ହେଲା। ଏବେ ପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରିବେ, ଚାଲନ୍ତୁ ଦେଖିବା। କମେଣ୍ଟ କରିବେ ବ୍ଲଗଟି କେମିତି ଲାଗିଲା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, thank you.